ନମସ୍କାର, ମୁଁ ଚିନ୍ମୟୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଥିବେ ସାଙ୍ଗମାନେ। ଆଜି ମୁଁ ଲେଖିଛି ଦ୍ରୌପଦୀ ମ୍ୟାମ୍ଙ୍କୁ ନେଇକି ଗୋଟିଏ କବିତାଟିଏ ଲେଖିଛି। କବିତା ଲେଖିବା ତ ମୋର ଛୋଟବେଳରୁ ଗୋଟିଏ ଆଦତ, ଯେଉଁଥିରେ ମୁଁ ଏମିତିରେ ତ ମୋତେ ଟାଇମ୍ ମିଳେନି। ଯେତିକି ସମୟ ଟାଇମ୍ ମିଳେ ମୋତେ ଖାଲି ସମୟରେ, ମୁଁ ଖାଲିରେ ଏମିତି ବସେନି, କିଛି ଛୋଟ ଛୋଟ ଜିନିଷକୁ ନେଇକି ମୁଁ କବିତା ଲେଖେ। ଆଉ ଏଇ କବିତାଟା ଦ୍ରୌପଦୀ ମ୍ୟାମ୍ ଯେତେବେଳେ ରାଷ୍ଟ୍ରପତି ହେଲେ, ସେ ସମୟରେ ମୁଁ ଏଇ କବିତାଟିଏ ଲେଖିଥିଲି। ଦ୍ରୌପଦୀ ମ୍ୟାମ୍ଙ୍କ ବିଷୟରେ ତ ମୋତେ ଏତେ କିଛି ଜଣା ନାହିଁ, କିନ୍ତୁ ଯେତିକି ମୁଁ ଜାଣିଛି ସେ ଅନୁସାରେ ତାଙ୍କର ଜୀବନକୁ ନେଇକି ଗୋଟେ କବିତାଟି ଲେଖିଛି। ଆଉ ଏଇ କବିତାରେ ମ୍ୟାମ୍ଙ୍କର ଜୀବନଶୈଳୀକୁ ଗୋଟେ ସ୍ରୋତ ଜଳଧାରା ସହିତ ମୁଁ ତୁଳନା କରିଛି। ତ ଚାଲନ୍ତୁ ସାଙ୍ଗମାନେ, ପଢ଼ିବା। ଯଦି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଲାଇକ୍ଟି କରିବେ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ ବକ୍ସରେ କେମିତି ଲାଗିଲା କ'ଣ ଜଣେଇବେ। ତ ଚାଲନ୍ତୁ ପଢ଼ିବା। ଦ୍ରୌପଦୀ ହେଲା ମୋର ନାଁଟି, ଉତ୍କଳ ରାଜ୍ୟର ରାଇରଙ୍ଗପୁରେ ଛୋଟ ମୋର ଏହି ଗାଁଟି। ପାହାଡ଼ ମେଳେ ତଟିନୀ କୂଳେ ରହିଛି ମୋର ଗାଁ, ଯେଉଁଠି ମୋର ଜନମ ମୋର ରାଇରଙ୍ଗପୁର ତାର ନାଁ। ରାଜଧାନୀ ପରି ନୁହେଁ ଏତେ ବଡ଼, ରାଜଧାନୀ ପରି ଦିଶେ। ମନେ ନାହିଁ ମୋର ଧନୀ କି ଗରିବ, ସଭିଙ୍କ ସହ ମୁଁ ମିଶେ। ବିଭେଦ ନାହିଁ ଜାତି ଧର୍ମର, ସଭିଏ ଆମେ ଏକ। ମନ ପ୍ରାଣ ଢାଳି ଗଢ଼ି ଯୋଜନା, ରଖିବା ଦେଶ ଜାତିର ଟେକ। ବିଜୁଳିବତୀ ଯୋଗାଇ ଦେଇ, କ୍ଷେତକୁ ଦେଇ ପାଣି, ସାରା ଭାରତ ହସି ଉଠିବ ଆମର ଶ୍ରମ ଜିଣି। ଆମେ ଆଦିବାସୀ ସବୁରି ପ୍ରିୟ, ଶ୍ରମକୁ ଆମର ନାହିଁରେ ଭୟ। ପ୍ରଗତି ଆମ ଜୀବନ ବ୍ରତ, ହେବୁରେ ଭଲ ଚାଟ। କଥାରେ ନୁହେଁ କାମରେ କରି ଚାଲିବା ଜୀବନ ବାଟ। ଝରଣାଟି ପରି ଝରିଗଲା ମୋର ତମାମ ଜୀବନ, ସାଜିଲି ଆଦିବାସୀ ସ୍ରୋତ ଜଳଧାରା। ଜୀବନର ପ୍ରତିଟି ପାହାଚେ ଠିଆ ହେବି ମୁହିଁ, ଶୀତ ଭରସା ହେଉ କି ଖରା। ସାକ୍ଷୀ ହେଲେ ମୋର ପାହାଡ଼ ତଳ, ଝରଣା କୂଳ, ରାଇରଙ୍ଗପୁର ବସ୍ତି। ଭାବି ତ ନଥିଲି କେବେ ହେବି ମୁହିଁ ଦିନେ ଭାରତର ରାଷ୍ଟ୍ରପତି। ସାଙ୍ଗମାନେ, ଏଇଠି ସରିଲା ମୋର କବିତାଟି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଗକୁ ମୋର ନରେନ୍ଦ୍ର ମୋଦିଙ୍କୁ ନେଇକି ବି ଗୋଟେ ଛୋଟିଆ କବିତାଟି ଲେଖିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କେମିତି ଲାଗିଲା ଜଣେଇବେ। ଓକେ, ରଖୁଛି ମୁଁ, ନମସ୍କାର।